ଗୋଟେ ଧର ଷଣ୍ଢ ଖାଇଗଲା ବେଳେ ଅଗମଣା କଥା ତାକୁ ବଢ଼େଇବ ମାନେ ସ୍କ୍ରିପ୍ଟ ଲେଖିବ ପୁରା ବଢ଼େଇ ଚାଲିବ ଯଦି ବଢ଼େଇ ଚାଲିବ ଯଦି ପୁରା ବଡ଼ ହେଇଯିବ ଆମର। 1 2 3 4 5 6 ଗଣୁନୁ ଆଉ କଣ ଗଣି ଯାଉନୁ 1 2 ଆରେ ରେଡି ଷ୍ଟାର୍ଟ କହୁନୁ କହ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ମୋ ମୁହଁରେ ପୁରଉନୁ ମୋ ମୁହଁ ଭିତରେ ପୁରେଇ ଦେ ତାକୁ ଜବାଇ ତାକୁ ମୁଁ ତାକୁ କୋଉଠି ରଖି କଣ ତାକୁ ଦୂରେଇକି ରଖୁନୁ ଟିକେ ଭଲ କି କ୍ୟାମେରା ଆଣୁନୁ।